ପୁରାତନ ଓ ନୂତନ ନିୟମର ମଧ୍ୟବର୍ତ୍ତୀ ସମୟ ଅର୍ଥାତ୍ ଇଣ୍ଟରଟେଷ୍ଟାମେଣ୍ଟାଲ ପିରିୟଡକୁ ବୁଝିବା ସିରିଜର ଭାଗ 5ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜି ଆମ୍ଭେମାନେ ନୂତନ ନିୟମରେ ପରିଲକ୍ଷିତ ହେଉଥିବା କିଛି ମୁଖ୍ୟ ଉପାଧି ବା ଚରିତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। Herod the great. Herod the great ସେ ଯୀଶୁଙ୍କ ଜନ୍ମ ସମୟରେ ରାଜା ଥିଲେ। ତାହାପରେ ସେ ଯିହୁଦା ଦେଶକୁ 3 ଭାଗରେ ବିଭକ୍ତ କଲେ। ପୁଣି ସେଗୁଡ଼ିକରେ ତାଙ୍କର 3 ପୁତ୍ରମାନଙ୍କୁ ସାମନ୍ତ ରାଜା ଭାବରେ ଶାସକ କଲେ। ସାମନ୍ତ ରାଜା ହେରୋଦ ଅର୍ଖିଲାୟ, ଯିହୁଦା, ସମରିଆ, ଇଦୁମେ। ହେରୋଦ ଆଣ୍ଟିପାସ, ଗାଲିଲି ଓ ପେରିଆ। ହେରୋଦ ଫିଲିପ, ଗାଲିଲିର ଉତ୍ତର ପୂର୍ବ ଅଞ୍ଚଳ। ହେରୋଦ ଅଗ୍ରିପା 1, ହେରୋଦ ଦ ଗ୍ରେଟ୍ର ସ୍ତ୍ରୀ ମରିୟମନିର ପୁତ୍ର ଆରିଷ୍ଟବୁଲସ୍ ସହିତ ଜାକୁବଙ୍କୁ ଖଡ୍ଗରେ ବଧ କଲେ, ପିତରଙ୍କୁ କାରାଗାରରେ ନିକ୍ଷେପ କଲେ ଏବଂ ଶେଷରେ ହେରୋଦ କୀଟ ଖାଇବାରୁ ମୃତ୍ୟୁବରଣ କଲେ। ହେରୋଦ ଅଗ୍ରିପା 2, ସେ ହେରୋଦ ଅଗ୍ରିପା 1ର ମୃତ୍ୟୁ ଉତ୍ତାରେ ଖୁବ୍ କମ୍ ବୟସରେ ସାମନ୍ତ ରାଜା ହୋଇ ଗାଲିଲି, ତିବିରିଆ ଓ ପେରିଆ ଉପରେ ଶାସନ କଲା। ସେ ଥିଲେ ହେରୋଦ ପରିବାରର ଶେଷ ରାଜା। ଗଭର୍ଣ୍ଣର ସାମନ୍ତ ରାଜା ଅର୍ଖିଲାୟର ନିଷ୍ଠୁର ଶାସନ ରୋମର ହସ୍ତକ୍ଷେପ ଦ୍ୱାରା ଶାନ୍ତ ହେଲା ଏବଂ ହେରୋଦ ପରିବାର ଦ୍ୱାରା ଶାସିତ ନ ହେବା ପାଇଁ ଯିହୁଦୀମାନଙ୍କ ଦରଖାସ୍ତକୁ ଗ୍ରହଣ କରି କାଇସର ରୋମୀୟ ସମ୍ରାଟ ଜଣେ ଗଭର୍ଣ୍ଣରକୁ ପଠାଇଲେ। ମହାସଭା ଯିହୁଦୀମାନଙ୍କ ସର୍ବୋଚ୍ଚ ଆଇନ ବ୍ୟବସ୍ଥା ରୋମୀୟ ସମ୍ରାଟ ହେରୋଦ ଗଭର୍ଣ୍ଣର ବାହ୍ୟ ଶକ୍ତି ନୁହେଁ, ବରଂ ମହାସଭା ହେଉଛି ସେମାନଙ୍କ ସର୍ବୋଚ୍ଚ ସରକାରୀ ଅନୁଷ୍ଠାନ। ଏହା ମହାଯାଜକ, ଶାସ୍ତ୍ରୀ ଓ ଫାରୁସୀ ଭଳି ଯିହୁଦୀ ସମ୍ପ୍ରଦାୟର 71 ଜଣ ନେତାଙ୍କୁ ନେଇ ଗଠିତ। ନ୍ୟାୟ ବିଚାର ସମ୍ବନ୍ଧୀୟ ଆଇନ ବ୍ୟବସ୍ଥା, ପ୍ରଶାସନ ଓ କେତେକାଂଶରେ ରାଜନୀତିକୁ ମଧ୍ୟ ସେମାନେ ପରିଚାଳନା କରୁଥିଲେ। ମହାଯାଜକ ଯିହୁଦୀ ସମ୍ପ୍ରଦାୟ ଏକ ଧାର୍ମିକ ସମ୍ପ୍ରଦାୟ। ମହାଯାଜକ ହେଉଛନ୍ତି ଏହାର ସର୍ବୋଚ୍ଚ ନେତା। ଯୀଶୁଙ୍କ ସମୟରେ ସୁଦ୍ଧା ମହାଯାଜକ ମହାସଭାର କର୍ଣ୍ଣଧାର ଥିଲେ। ବାସ୍ତବରେ ସାଦୁକୀର କ୍ଷମତାକୁ ରୋମ ଓ ହେରୋଦ ପରିବାରର କ୍ଷମତା ପରି ମନେ କରାଯାଉଥିଲା। ଶାସ୍ତ୍ରୀ, ବ୍ୟବସ୍ଥାପକ, ଗୁରୁ ଏମାନେ ଡିଆସ୍ପୋରା ତଥା ଛିନ୍ନ ଭିନ୍ନ ହୋଇ ରହିଥିବା ଯିହୁଦୀମାନଙ୍କୁ ସମାଜ ଗୃହ, ଯାହା ଥିଲା ଯିହୁଦୀ ମତ ପ୍ରସାରର ସ୍ଥାନ, ଯେଉଁଠାରେ ଏମାନେ ଶିକ୍ଷା ଦେଉଥିଲେ ଓ ଏମାନେ ଥିଲେ ବ୍ୟବସ୍ଥାପକ ଓ ଧର୍ମଶାସ୍ତ୍ରବିଦ ବା ଶାସ୍ତ୍ରଜ୍ଞମାନେ। ଫାରୁସୀ ଏମାନେ ପୃଥକୀକୃତ ଲୋକ ଥିଲେ, ଆଉ ବାସ୍ତବରେ ଏହି ଦଳର ଲୋକମାନଙ୍କୁ ଲୋକମାନେ ମଧ୍ୟ ସମ୍ମାନ କରୁଥିଲେ। ଲୋକମାନଙ୍କୁ ସେମାନଙ୍କ ପିଠିରେ ବହି ସେମାନେ ବ୍ୟବସ୍ଥାକୁ ଯତ୍ନ ସହିତ ଅଧ୍ୟୟନ କରୁଥିଲେ ଓ ସେମାନେ ପୁରାତନ ନିୟମର ଅଧିକାରୀ ଥିଲେ। ସାଦୁକୀ ଏମାନେ ଯିହୁଦୀ ଧର୍ମ ମଧ୍ୟରେ ସମ୍ଭ୍ରାନ୍ତ ଯାଜକୀୟ ଦଳର ଲୋକମାନେ ଥିଲେ। ସାଦୋକରୁ ଏହି ନାମଟି ଉଦ୍ଧୃତ ହୋଇଅଛି। ସାଦୁକୀ ଓ ଫାରୁସୀ ପରସ୍ପର ବିପରୀତ ମତକୁ ବିଶ୍ୱାସ କରନ୍ତି ଓ ସମ୍ପର୍କରେ ପରସ୍ପରର ବିରୋଧୀ ଅଟନ୍ତି। ଉଗ୍ରପନ୍ଥୀ ଏମାନଙ୍କୁ ଉଦ୍ଯୋଗୀ ମଧ୍ୟ କୁହାଯାଏ। ଏମାନେ ଧାର୍ମିକ ଦଳ ନୁହନ୍ତି, ବରଂ ଏମାନେ ଉଦ୍ଯୋଗୀ ରାଷ୍ଟ୍ରବାଦୀ ଅନୁଷ୍ଠାନର ସଦସ୍ୟ ଅଟନ୍ତି। ଏହା ମାକାବୀୟ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। ଏମାନେ ସେମାନଙ୍କ ଉପରେ ନ୍ୟସ୍ତ କରାଯାଇଥିବା ଅଧିକାରକୁ ଗ୍ରହଣ କରିବାକୁ ଜାରି କରିଥିବା ରୋମୀୟମାନଙ୍କ ନିୟମର ଘୋର ବିରୋଧ କରୁଥିଲେ। ସନ୍ନ୍ୟାସୀ ବା ଅବିବାହିତ ଦଳ ଏମାନଙ୍କୁ କମ୍ରାନ ସମ୍ପ୍ରଦାୟ ମଧ୍ୟ କୁହାଯାଏ। ଏମାନେ ଗୋଟିଏ ସମ୍ମାନୀୟ ବା ଆଦରଣୀୟ ସମ୍ପ୍ରଦାୟ ଅଟନ୍ତି। ଏହି ଦଳର ଲୋକମାନେ ପ୍ରାନ୍ତରରେ ଏକାନ୍ତ ଜୀବନ ବିତାନ୍ତି। ଏହି ଧାର୍ମିକ ସମ୍ପ୍ରଦାୟ ଆତ୍ମ ଅସ୍ୱୀକାର ଓ ସନ୍ନ୍ୟାସର ଜୀବନ ବଞ୍ଚନ୍ତି। ଗୁମ୍ଫା ମଧ୍ୟରୁ ମୃତ ସାଗର ନଳାକାର ପୁସ୍ତକ ଡେଡ୍ ସି ସ୍କ୍ରୋଲର ଆବିଷ୍କାର ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ରେକର୍ଡ, ଯାହା ପୁରାତନ ନିୟମର ନିର୍ଭୁଲତା ସମ୍ବନ୍ଧରେ ସାକ୍ଷ୍ୟ ଦିଏ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।